ନମସ୍କାର ଦର୍ଶକ ବନ୍ଧୁ, ବିନା ଇଏମ୍ଆଇରେ 45 ମିନିଟ୍ ଭିତରେ କେମିତି ପାଇବେ ଲୋନ୍, ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଆପଣମାନେ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ମୋର ଅପଲୋଡ଼େଡ଼ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ ଜାଣିବା, ବିନା ଇଏମ୍ଆଇରେ 45 ମିନିଟ୍ ଭିତରେ କେମିତି ମିଳିବ ଲୋନ୍। କରୋନା ମହାମାରୀକୁ ରୋକିବା ପାଇଁ ଦେଶବ୍ୟାପୀ ଚାଲିଛି ତାଲାବନ୍ଦ କଟକଣା। ଆଉ ଏହି କଟକଣା ଭିତରେ ବନ୍ଦ ହୋଇଯାଇଛି ଅନେକ ଲୋକଙ୍କର ଜୀବନ ଜୀବିକା। କରୋନା କଟକଣା ପାଇଁ କାମଧନ୍ଦା ଠପ୍ ହୋଇଯାଇଛି, ରୋଜଗାର ହୋଇଯାଇଛି ଶୂନ। ଫଳରେ କରୋନା ମାଡ଼ରେ ଲୋକଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯାଇଛି, ଯାହାର ସିଧା ପ୍ରଭାବ ପଡ଼ିଛି ସାଧାରଣ ଜନତାଙ୍କ ଉପରେ। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ବରଦାନ ସାଜିଛି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। ଯଦି ତାଲା ବନ୍ଦ ସମୟରେ ଆପଣଙ୍କୁ ଟଙ୍କାର ଦରକାର ଅଛି ବା ଆବଶ୍ୟକ ହେଉଛି ଓ ଆପଣମାନେ ଚିନ୍ତା କରିପାରୁନାହାନ୍ତି କି ଟଙ୍କା କାହାଠାରୁ ଓ କେମିତି ଯୋଗାଡ଼ କରିବେ, ଯାହାଦ୍ୱାରା ଆପଣଙ୍କର ଆବଶ୍ୟକତା ତୁରନ୍ତ ପୂରଣ ହୋଇପାରିବ, ତେବେ ଜମାରୁ ବ୍ୟସ୍ତ ହୁଅନ୍ତୁ ନାହିଁ। ଭାରତର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ମାନେ ଏସ୍ବିଆଇ ସାଧାରଣ ଲୋକଙ୍କର ଏପରି ଅବସ୍ଥାକୁ ଦେଖି ଆରମ୍ଭ କରିଛି ଏମର୍ଜେନ୍ସି ଲୋନ୍। ବଡ଼ କଥା ହେଲା, ଏଥିପାଇଁ ଆପଣଙ୍କୁ କେଉଁଠାକୁ ଯିବାକୁ ପଡ଼ିବ ନାହିଁ ବା କାହା ପାଖରେ ହାତ ପତେଇବାକୁ ପଡ଼ିବ ନାହିଁ, ବରଂ ଆପଣମାନେ ନିଜ ଘରେ ବସି ଏସ୍ବିଆଇରୁ ମାତ୍ର 45 ମିନିଟ୍ ଭିତରେ ଲୋନ୍ ଉଠାଇ ପାରିବେ। ସେଭଳି ଏମର୍ଜେନ୍ସି ଲୋନ୍ ନେବା ପରେ ଆପଣଙ୍କୁ ଇଏମ୍ଆଇର ଟେନସନ୍ ମଧ୍ୟ ରହିବ ନାହିଁ, କାରଣ ଏମର୍ଜେନ୍ସି ଲୋନ୍ ନେବା ପରେ 6 ମାସ ପର୍ଯ୍ୟନ୍ତ ମାସିକ କିସ୍ତି ବା ଇଏମ୍ଆଇ ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ଉଦାହରଣ ସ୍ୱରୂପ, ଯଦି ଆପଣ ମେ ମାସରେ ଏମର୍ଜେନ୍ସି ଲୋନ୍ ନେଉଛନ୍ତି, ତେବେ 6 ମାସ ପରେ ମାନେ ଆପଣ ଅକ୍ଟୋବର ମାସ ପର୍ଯ୍ୟନ୍ତ ଇଏମ୍ଆଇ ଦେବାର ଆବଶ୍ୟକ ନାହିଁ। ତେବେ କେମିତି ମିଳିବ ଏହି ଏମର୍ଜେନ୍ସି ଲୋନ୍? ଏଥିପାଇଁ ଏସ୍ବିଆଇର ଗ୍ରାହକ ନିଜ ରେଜିଷ୍ଟ୍ରେସନ ମୋବାଇଲ ନମ୍ବରରୁ ପିଏପିଏଲ୍ ଲେଖି ସ୍ପେସ୍ ଦେଇ ଆକାଉଣ୍ଟର ଲାଷ୍ଟ ଚାରୋଟି ଡିଜିଟ୍ ଟାଇପ୍ କରି ତାକୁ 567676 ନମ୍ବରକୁ ମେସେଜ୍ କରିଦିଅନ୍ତୁ। ଏହାପରେ ଆପଣଙ୍କୁ ଏମର୍ଜେନ୍ସି ଲୋନ୍ ପାଇବାକୁ ଯୋଗ୍ୟ ନା ନୁହେଁ, ତାହା ନେଇ ଏକ ରିଟର୍ନ ମେସେଜ୍ ଆସିବ। ଯଦି ଆପଣଙ୍କ ପାଖକୁ ଏସ୍ବିଆଇ ତରଫରୁ ଏମିତି ମେସେଜ୍ ଆସେ ଓ ଆପଣ ଲୋନ୍ ପାଇବା ପାଇଁ ହକଦାର ଅଟନ୍ତି, ତେବେ ଏଥିପାଇଁ ମାତ୍ର ଆପଣ ଚାରୋଟି ପ୍ରୋସେସ୍ ଫଲୋ କରି ଏହି ଲୋନ୍ ପାଇପାରିବେ। ଏହାପରେ ଏସ୍ବିଆଇ ଆପ୍ରେ ଆଭେଲ୍ now option click କରି କେତେ ଟଙ୍କା ନେବେ ଓ ସମୟ ସୀମା ବା ଅବଧି ଲେଖନ୍ତୁ। ଏହାପରେ ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବରରେ ଏକ ଓଟିପି ଆସିବ। ସେହି ଓଟିପିକୁ ଦେବା କ୍ଷଣି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଜମା ହୋଇଯିବ। ଆଶା କରୁଛି ବନ୍ଧୁଗଣ, ଆଜିର ଭିଡ଼ିଓଟି ବହୁତ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଆପଣଙ୍କର ମତାମତ କମେଣ୍ଟ ଜରିଆରେ ନିଶ୍ଚିତ ଭାବେ ଜଣାନ୍ତୁ। ରହୁଛି, ଧନ୍ୟବାଦ।